ଥିଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣତିର ଦିନ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ମୟୂରଭଞ୍ଜ ମେଟ୍ରୋ ସୁକନ୍ୟା ତଥା ଆଦିବାସୀ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ବିଜୟ କରିଥିବାରୁ ଜିଲ୍ଲାରେ ସବୁଆଡ଼େ ଥିଲା ଖୁସିର ମାହୋଲ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଗଳି ସବୁଠାରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବାରି ହୋଇ ପଡ଼ୁଥିଲା। ଦ୍ରୌପଦୀଙ୍କ ରାଇରଙ୍ଗପୁରସ୍ଥିତ ବାସଭବନ, ଉପରଭେଡ଼ାସ୍ଥିତ ପୈତୃକ ଗ୍ରାମ, ପାହାଡ଼ପୁରସ୍ଥିତ ଶ୍ୱଶୁର ଘର ଗ୍ରାମ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ଦିନ ତମାମ ପାଳନ କରାଯାଇଥିଲା। ନୃତ୍ୟ ଗୀତରେ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଦୁଲୁକି ପଡ଼ୁଥିବା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, କେତେବେଳେ ଫଳାଫଳ ଘୋଷିତ ହେବ। ସନ୍ଧ୍ୟାରେ ଦ୍ରୌପଦୀ ମୁର୍ମୁ ଆଗାମୀ ରାଷ୍ଟ୍ରପତି ହେଉଛନ୍ତି ବୋଲି ଫଳାଫଳ ଜଣାପଡ଼ିବା ପରେ ସବୁଠି ଉତ୍ସବ ମୁଖର ହୋଇ ଉଠିଥିଲା। ବିଶେଷ କରି ରାଇରଙ୍ଗପୁର ଅଞ୍ଚଳରେ ସମସ୍ତଙ୍କ ମୁହଁ ମିଠା କରିବା ପାଇଁ 20,000ରୁ ଉର୍ଦ୍ଧ୍ୱ ଲଡ଼ୁ ପ୍ରସ୍ତୁତ ହୋଇଥିଲା। ସମସ୍ତେ ପରସ୍ପରକୁ ଲଡ଼ୁ ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଦ୍ରୌପଦୀଙ୍କ ଘର ସହ ସହରର ବିଭିନ୍ନ ସ୍ଥାନରେ ରଙ୍ଗୀନ ଆଲୋକ ଭାବେ ସଜା ଯାଇଥିଲା। ବିଶେଷ କରି ରାଇରଙ୍ଗପୁର ସହରରେ ଦ୍ରୌପଦୀ ମୁର୍ମୁଙ୍କ ବଡ଼ ବଡ଼ ହୋର୍ଡିଂ ଓ ବ୍ୟାନର ମଧ୍ୟ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ ଭୋଜି ଭାତର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ନାଚଗୀତ ଆସର ସହ ନେତା ଓ କର୍ମୀମାନେ ବାଣ ଫୁଟାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବିଜୁ ଭବନଠାରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ରହି ନାଚଗୀତ ଆସରରେ ବିଜୟ ଉତ୍ସବ ମନାଇଥିଲେ। ବିଭିନ୍ନ ସଂଗଠନ ଓ ଦଳମତ ନିର୍ବିଶେଷରେ ସାଧାରଣ ଲୋକେ ମଧ୍ୟ ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ। ଭଞ୍ଜ ସେନା ପକ୍ଷରୁ ବାରିପଦା ସହର ଟ୍ରାଫିକ୍ ଛକ ନିକଟରେ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଆତସବାଜି ଓ ମିଷ୍ଟାନ୍ନ ବଣ୍ଟନ କରାଯାଇ ଖୁସି ଜାହିର କରାଯିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଯାଇଥିଲା। ସେହିପରି ଭୋଟ ଗଣତି ଚାଲିଥିବା ବେଳେ ବାରିପଦା ସହର ୱାର୍ଡ ନମ୍ବର 3 ବିଜେପି କାଉନସିଲର ରାଜ ଗୁପ୍ତାଙ୍କ ନେତୃତ୍ୱରେ 3 ନମ୍ବର ୱାର୍ଡଠାରେ ବୁଦ୍ଧିଜୀବୀ ଏକଜୁଟ ହୋଇ ମିଷ୍ଟାନ୍ନ ବଣ୍ଟନ ସହ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲା ସକାଳୁ ରାତି ଯାଏଁ ଉତ୍ସବ ମୁଖର ହୋଇ ଉଠିଛି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 25 ତାରିଖରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଉତ୍ସବରେ ଦ୍ରୌପଦୀଙ୍କ ଝିଅ ଜ୍ୱାଇଁ ନାତୁଣୀଙ୍କ ସହ ସାନ ଭାଇ ଓ ଭାଉଜ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଯିବେ। ଏଥିପାଇଁ ସେମାନେ ଆସନ୍ତା 23 ତାରିଖରେ ବିମାନ ଯୋଗେ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଟ୍ଟୀଙ୍କ ରିପୋର୍ଟ, ସକାଳ ଖବର।